ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଖରାପରେ ଅଛି। ମୋର ଆଶା ଆପଣମାନେ ବହୁତ ଭଲରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରେ। ଆଉ କ'ଣ କରିବା, ଦେଖୁଛନ୍ତି ତ ଆପଣମାନେ, ମୁଁ ପରିବା ମାନେ ବାଇଗଣର ଗୋଟେ ଆଇଟମ୍ କରିବି, ଯାହାକି ଆପଣମାନେ ଟିକେ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟା, ଆପଣମାନେ ଜାଣିପାରିବେ ମୁଁ କେଉଁ ଆଇଟମ୍ କଥା କହୁଥିଲି। କରିବା, ଥଣ୍ଡା ହେଇଯାଇଛି, ଭଏସ୍ଟା କ୍ଲିଅର୍ ଶୁଭୁନଥିବ, ସେଥିପାଇଁ ମୁଁ ଆଗୁଆ ଆପଣମାନଙ୍କୁ କ୍ଷମା ମାଗି ନେଉଛି। ଦେଖିଲେ ତ, ପୁରା ଏକ୍ସାଇଟେଡ୍ ହେଇକି ମୋର ଅବସ୍ଥା କେମିତି ହେଇଛି। ଆଇଟମ୍ କରିବା ନିଶା, ଏତେ ଏକ୍ସାଇଟେଡ୍ ହେଇଗଲି ଯେ ପୁଣି ହାତଟା କଟିଗଲା। ଆଉ ତା ସାଙ୍ଗକୁ ସିଲିଣ୍ଡର ସରିଯାଇଛି। ଏଇ ରାତି ଅଧରେ ଆମର ଚୁଲିରେ ପାଟି ଲାଗିଛି। କ'ଣ କରିବା ସାଙ୍ଗମାନେ, ଭାଗ୍ୟ ଖରାପ ହେଲେ ସବୁ ଏମିତି ହୁଏ। ସିଲିଣ୍ଡର ସରିଗଲା। ସୋ ରାତି ଅଧରେ, ମାନେ ରାତି କ'ଣ, ସନ୍ଧ୍ୟା ଟାଇମ୍ରେ ହେଲେ ମୋତେ ସିଲିଣ୍ଡର ମିଳିବାଟା କଷ୍ଟ ଏଠି। ସୋ କ'ଣ କରିବା, ଯାହା ହେଲେ ମଧ୍ୟ ଖାଇବାକୁ ତ ପଡ଼ିବ। ସେଥିପାଇଁ ଯେଉଁଥିରେ ରୋଷେଇ କରିଲେ କ'ଣ ହେଲା, କାହିଁକିନା ଚୁଲିରେ ରୋଷେଇଟା ସ୍ୱାଦିଷ୍ଟ ନୁହଁ? ଯେଉଁମାନେ ଚୁଲିରେ ରୋଷେଇ କରିକି ଖାଉଥିବେ ନା, ସେମାନେ ଜାଣିଥିବେ ଚୁଲିରେ ରୋଷେଇ କେତେ ମାନେ ସ୍ୱାସ୍ଥ୍ୟ ପକ୍ଷେ ମଧ୍ୟ ହିତକର ଆଉ ସ୍ୱାଦିଷ୍ଟ ମଧ୍ୟ। ଆଉ ସେତେ ଯାହା ହେଲେ, ସେ ଯେଉଁ ବି ପରିସ୍ଥିତି ଥାଉ ନା ସାଙ୍ଗମାନେ, ଆମ ଘରେ ସବୁବେଳେ ହସ ଖୁସି ମଜାକ ଲାଗି ରହିଥାଏ। ଆପଣମାନେ ମଧ୍ୟ ହସ ଖୁସିରେ ରୁହନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲିକୁ ହସ ଖୁସିରେ ରଖନ୍ତୁ, କାହିଁକିନା ହସ ଖୁସି ଯେଉଁଠି ଥାଏ ନା, ସେଠି ଭଗବାନ ନିଜେ ଆବିର୍ଭାବ ହୁଅନ୍ତି। ଚୁଲିରେ ରୋଷେଇ କରିବା ସାଙ୍ଗେ ସାଙ୍ଗେ ତା ସହିତ ପାଗ ମଧ୍ୟ ଗୋଟେ ହେବ, ଯାହାକି ମୁଁ ଆପଣମାନଙ୍କୁ ସସ୍ପେନ୍ସ ରଖିଥିଲି। ସେଇ ବାଇଗଣର ଆଇଟମ୍ ହେଉଛି ପାଗ। ପାଗ ପାଇଁ ମୋତେ ବହୁତ ଭଲ ଲାଗେ ପାଗ। ଆମର ଫେଭରେଟ୍ ମଧ୍ୟ ପାଗ। ଆଉ ପଖାଳ ହଉ ବା ମାନେ ଯାହା ବି ମଧ୍ୟ ହଉ, ଗରମ ହଉ କି ପଖାଳ ହଉ, ମୋତେ ପାଗଟା ନିହାତି ଦରକାର। ଆଉ ମୋର ଫେଭରେଟ୍ ମଧ୍ୟ ପାଗ। ଆଉ ଦେଖିଲେ ତ, ରୋଷେଇ ଭାତ ବାଟେ ଭାତ ଚାଲିଛି, ଏପଟେ ସିରିଏଲ୍ ଦେଖା ମଧ୍ୟ ଚାଲିଛି, ଆଉ ତା ସାଙ୍ଗକୁ ମଜାମସ୍ତି ମଧ୍ୟ ଚାଲିଛି ଆମମାନଙ୍କର। ଫ୍ୟାମିଲି ଆମେ ପୁରା ବାରିପଟେ ଏକାଠି। ଯେହେତୁ ରାତି ହେଲାଣି, ସୋ ସମସ୍ତେ ମିଳିମିଶି କାମ କଲେ କାମଟା ଜଲ୍ଦି ସରିଯାଏ, ଆପଣମାନେ ତ ଜାଣିଥିବେ। ଆଉ ତା ସାଙ୍ଗକୁ ପାଗ ଆମର ଏପଟେ। ଆମର ଯଦି ଏ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ ଟେ କରିବେ, ଲାଇକ୍ ଟେ କରିବେ, ସୁନ୍ଦର କମେଣ୍ଟଟେ କରିବେ। ରହୁଛି, ଜୟ ଜଗନ୍ନାଥ।